ନବୀନ ପଟ୍ଟନାୟକ ଛାଡିଲେ ଆମେ ବଞ୍ଚିପାରିବୁନି। ନବୀନ ପଟ୍ଟନାୟକ ବେଳୁରୁ ଅଛି, ଏବେ ବି ରହିବ। ମୋ ସ୍ୱାମୀକି ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହେଲା, ମୁଁ ବହୁତ ଲୋକଙ୍କ ସାହାଯ୍ୟ ମାଗିଲି, କିନ୍ତୁ କାହାରି ସାହାଯ୍ୟ ନ ପାଇବାରୁ ଜିତୁ ବାବୁ ଆମର MLA, ମୁଁ ତାଙ୍କ ପାଖକୁ ଗଲି, କଥାବାର୍ତ୍ତା କରି ଆପୋଲୋ ହସ୍ପିଟାଲରେ ନେଇକି ଭର୍ତ୍ତି କଲୁ। କିନ୍ତୁ ଆପୋଲୋ ହସ୍ପିଟାଲରେ ଆମ ପାଦ ପଡ଼ିବା କଥା ନୁହେଁ, କିନ୍ତୁ ଆମେ ନବୀନ ପଟ୍ଟନାୟକ ନାଗି, କିନ୍ତୁ ଆମ ଜିତୁ ବାବୁଙ୍କ ଲାଗି ଆମେ ଯାଇକି ସେଠି ପହଞ୍ଚି ପାରିଲୁ। 2,81,000 ଖର୍ଚ୍ଚ କରି, କିନ୍ତୁ ଟ୍ରିଟମେଣ୍ଟ କରି ଭଲ କରି ମୋ ସ୍ୱାମୀକି ମୁଁ ନେଇକିରି ଆସିଲି। ମୁଁ ଜାଣିନି ଯେ ପ୍ରକୃତ ନବୀନ ପଟ୍ଟନାୟକଙ୍କ ନାଗି ଆଜି ମୋ ସ୍ୱାମୀକି ମୁଁ ଫେରି ପାଇଛି। ନବୀନ ବାବୁ ଆଉ ଆମ ଜିତୁ ବାବୁଙ୍କୁ ଧନ୍ୟବାଦ ଜଣାଉଛି।